ତୁମେ ଇଂରାଜୀ ପଢ଼ କି? ଇଂରାଜୀ କେମିତି କହିବା? ଡୁ ୟୁ ରିଡ୍ ଇଂଲିଶ? ହଁ, ମୁଁ ଇଂରାଜୀ ପଢ଼େ। ୟେସ୍, ଆଇ ରିଡ୍ ଇଂଲିଶ। ସନ୍ଧ୍ୟା ତୁମ ଘରକୁ ଆସେ କି? ଡଜ୍ ସନ୍ଧ୍ୟା କମ୍ ଟୁ ୟୋର୍ ହାଉସ୍? ହଁ, ସେ ବେଳେବେଳେ ଆସେ। ଆକୁ ଆମେ ଇଂରାଜୀରେ କେମିତି କହିବା? ୟେସ୍, ସି କମ୍ସ ସମଟାଇମ୍ସ। ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? ଡୁ ଅଦର ଫ୍ରେଣ୍ଡସ୍ କମ୍ ଟୁ ୟୁ? ଆମେ କେମିତି କହିବା? ହଁ, ସେମାନେ ମଧ୍ୟ ଆସନ୍ତି। ୟେସ୍, ଦେ କମ୍ ଅଲ୍ସୋ। ତୁମେ ଭୁବନେଶ୍ୱରରେ ରୁହ କି? ଡୁ ୟୁ ଷ୍ଟେ ଇନ୍ ଭୁବନେଶ୍ୱର? ନା, ମୁଁ ପୁରୀରେ ରୁହେ। ନୋ, ଆଇ ଷ୍ଟେ ଇନ୍ ପୁରୀ। ଆପଣ ଯିବାକୁ ଚାହୁଁଛନ୍ତି କି? ଡୁ ୟୁ ୱାଣ୍ଟ ଟୁ ଗୋ? ନା, ମୁଁ ଯିବାକୁ ଚାହୁଁନାହିଁ। ନୋ, ଆଇ ଡୋଣ୍ଟ ୱାଣ୍ଟ ଟୁ ଗୋ। ସେ ସିନେମା ଦେଖି ଯାଏ କି? ଡଜ୍ ସି ଗୋ ଟୁ ଦ ସିନେମା? ନା, ସେ ସିନେମା ଦେଖି ଯାଏନି। ନୋ, ସି ଡିଡ୍ ନଟ୍ ଗୋ ଟୁ ଦ ସିନେମା। ସେ ବଜାରକୁ ଯାଏ କି? ଡଜ୍ ସି ଗୋ ଟୁ ଦ ମାର୍କେଟ? ନା, ସେ ବଜାରକୁ ଯାଏନି। ନୋ, ସି ଡିଡ୍ ନଟ୍ ଗୋ ଟୁ ଦ ମାର୍କେଟ। ସୀତା ଗୀତ ଗାଏ କି? ଡଜ୍ ସୀତା ସିଂ ଏ ସଙ୍ଗ? ହଁ, ସେ ଗୀତ ଗାଏ। ୟେସ୍, ସି ସିଙ୍ଗସ୍ ଏ ସଙ୍ଗ।